ବିଶେଷ କରି ଗଞ୍ଜାମରେ ଜାତି ବ୍ୟବସ୍ଥାର ଏପର୍ଯ୍ୟନ୍ତ ବୋଲେ ଗୋଟେ କ୍ରୂର ଚରିତ୍ର ଚେହେରାକୁ ଆପଣ ଦେଖିପାରିବେ। ଏବଂ ଗଞ୍ଜାମ ଜିଲ୍ଲାରେ କୂଳ ପଞ୍ଚାୟତ ସବୁ ଅଛି ବିଭିନ୍ନ ଜାତିର, ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଉଚ୍ଚ ଜାତିମାନଙ୍କର ଜାତି ପଞ୍ଚାୟତ ନାହିଁ, କିନ୍ତୁ ଯେତେ ତଳକୁ ଯିବେ ଜାତି ବ୍ୟବସ୍ଥାରେ ସେମାନଙ୍କ ପଞ୍ଚାୟତ ଅଧିକ ଅତ୍ୟାଚାରୀ ଆଉ ଜାତିବାଦର ଗୋଟେ ଗୋଟେ କେନ୍ଦ୍ର। ଉଚ୍ଚ ଜାତିରେ ଯେଉଁମାନେ ବ୍ରାହ୍ମଣ କି ଅନ୍ୟ ଜାତିର ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଉଛି, ସେତେବେଳେ ତାଙ୍କ ଜାତି ପାଇଁ କେବେ ତାଙ୍କ ଜାତି ତାଙ୍କୁ କେବେ ଅଟକାଉନି କି ତାଙ୍କ ଉପରେ ଫାଇନ୍ କରୁନି କି ବାସନ କରୁନି। କିନ୍ତୁ ଯେତେବେଳେ ତଳ ଦଳିତ ଲୋକଙ୍କ ଭିତରେ ବି ଯଦି ଗୋଟିଏ ଦଳିତ ସମ୍ପ୍ରଦାୟର ଗୋଟିଏ ଜାତିର ଆଉ ଗୋଟିଏ ଜାତିକୁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛି, ତାହେଲେ ବି ତାକୁ ବାସନ କରାଯାଉଛି ଏବଂ ବାସନ୍ଦର କ୍ରୂର ରୂପକୁ ଆମେ ଦେଖି ଆସିଛୁ। ଯେଉଁଟା କହିଲେ ମାନସ ଭାଇ କହିଲେ, ଆସ୍କା ବ୍ଲକର ବାଲିଛାଇ ଗୋଟେ ଗାଁ ଅଛି, ଯେଉଁ ଗାଁରେ 25 ବର୍ଷ ତଳେ ସେମାନେ ଗୋଟେ ଦଳିତ ସାହିର ଗୋଟେ ପିଲା ଦୋକାନକୁ ଯାଇଥିଲା କିଣିବା ପାଇଁ ଗାଁ ଭିତରକୁ, ସିଏ ଦୌଡ଼ିକି ଯେତେବେଳେ ପଳେଇ ଆସୁଛି ଗୋଟେ ସବର୍ଣ୍ଣ କହିଲେ ମିଡ଼ିଲ୍ କାଷ୍ଟ, ପୁରା ଉଚ୍ଚ ଜାତି ବି ନୁହେଁ, ମିଡ଼ିଲ୍ କାଷ୍ଟର ଗୋଟେ ଲୋକ ସିଏ ଗାଧେଇକି ଆସୁଛି, ତା ଦେହକୁ ବାଜିଗଲା ପରେ ତାକୁ ସିଏ ବୋଲେ ବାଡ଼େଇଛି ଏବଂ ବାଡ଼େଇଲା ପରେ ତାର ପରିବାର ଲୋକ ଆସିକି ପଚାରିଛନ୍ତି ଯେ କାହିଁକି ପିଲାଟାକୁ ଏତେ ବାଡ଼େଇଲ ବୋଲି। ସେତେବେଳେ ଗାଁର ଉଚ୍ଚ ଜାତିର ଲୋକମାନେ ସମସ୍ତେ ସମ୍ମିଳିତ ହେଇକି ତାକୁ ବାଡ଼େଇଛନ୍ତି ଏବଂ ଯେତେବେଳେ ସିଏ ତାପରେ ଏଫଆଇଆର୍ ଦେବାକୁ ଯାଇଛି ତାକୁ ସେମାନେ ଗାଁକୁ ଡାକିଛନ୍ତି, ଗାଁରେ ମିଟିଂ ବସିଛି ଏବଂ ସେ ମିଟିଂରେ ସେମାନେ କହିଛନ୍ତି ତୁ 10,000 ଟଙ୍କା ଫାଇନ୍ ବାନ୍ଧିବୁ ଯେହେତୁ ତୁ କେସ୍ କଲୁ ଆଉ କେସ୍ ଉଠେଇ ଦେବୁ। ଏବଂ ଯେତେବେଳେ ତାର ଗାଁ ଲୋକ ତାକୁ ସପୋର୍ଟ କରିଛନ୍ତି, ଥାନାକୁ ପୁଣି ଥରେ ଯାଇଛନ୍ତି ଯେ ଆମକୁ ସବୁ ବାସନ୍ଦ କଲେ, ଆମକୁ ନିଆଁ ପାଣି ମନା କଲେ, ଦୋକାନ ବଜାର ମନା କଲେ, ସର୍ବସାଧାରଣ ଟ୍ୟୁବୱେଲ୍କୁ ଯିବାକୁ ମନା କଲେ। ଏସବୁ ପରେ ସେମାନେ ସଂଘବଦ୍ଧ ହୋଇଛନ୍ତି, ତାଙ୍କ ସାହି ଉପରେ ଆକ୍ରମଣ କରିଛନ୍ତି, ତାଙ୍କର ଯେତେ ବିଲଙ୍ଗିଙ୍ଗସ୍ ନେଇଯାଇଛନ୍ତି, ମୂଲ୍ୟବାନ ଜିନିଷକୁ ନେଇଯାଇଛନ୍ତି, ତାଙ୍କ ଘର ସବୁ ଭାଙ୍ଗି ଦେଇଛନ୍ତି ଏବଂ ଭୟରେ ଏମାନେ ପଳେଇ ଆସିଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ଗାଁର ଦଳିତ ସାହିର 50 ପରିବାର ଗତ 25 ବର୍ଷ ହେଲା ବାହାରେ ଏଣେ ତେଣେ ବୁଲୁଛନ୍ତି। ସେମାନେ କେଉଁ ସ୍ଥିତିରେ ଅଛନ୍ତି? କିଏ ରାଉରକେଲାରେ ଅଛି, କିଏ ସୁରାଟରେ ଅଛି, କିଏ ଭୁବନେଶ୍ୱରରେ ରିକ୍ସା ଟାଣୁଛି, କିଏ କେଉଁଠି ଅଛନ୍ତି। ସେମାନଙ୍କୁ ଏକାଠି କରିବାଟା ବି ଗୋଟେ ସମସ୍ୟା ଏବଂ ସେମାନଙ୍କ କାମ ବା ସେମାନଙ୍କର ଲଢ଼େଇ ଆଗକୁ ନ ଯିବାର ଗୋଟେ ବଡ଼ କାରଣ ହେଉଛି ଯେ ସେମାନେ ସ୍କେଟେଡ୍ ହେଇକିରି ଅଛନ୍ତି, ଗୋଟେ ଜାଗାରେ ନାହାନ୍ତି। ଏବଂ ସେମାନଙ୍କୁ ଯେତେବେଳେ ଏକାଠି କରିବାକୁ ପଡ଼ୁଛି, ସେମାନେ ଯିବା ଆସିବା ବାବଦରେ ଖର୍ଚ୍ଚ ବହନ କରିବା ବି ସମସ୍ୟା ହେଉଛି ତାଙ୍କ ପାଇଁ। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ଦଳମାନେ ଅଛନ୍ତି, ବିଭିନ୍ନ ସଂଗଠନ ଅଛନ୍ତି, କିନ୍ତୁ ଏଇ କଥାକୁ କିଏ ବି ଆଗକୁ ନେବା, ଏ କଥା ନେଇକି ସ୍ୱର ଉତ୍ତୋଳନ କରିବା ଆମେ ଦେଖିବାକୁ ପାଇଲୁନି। ଏବଂ 2012 ମସିହାରେ ଯେତେବେଳେ 2011-12 ଯେତେବେଳେ ସେମାନଙ୍କ ସଂସ୍ପର୍ଶରେ ଆମେ ଆସିଲୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ ଆମେମାନେ ବିଭିନ୍ନ ବାଟରେ ଜାତି ବ୍ୟବସ୍ଥା ବିରୁଦ୍ଧରେ ଆମେ ଲଢ଼େଇ କରିବା ପାଇଁ ଗୋଟେ ଉଦ୍ୟମ କରି ଆସିଛୁ। ତେଣୁ ଯେତେବେଳେ କୌଣସି ଜାତିଗତ ନିର୍ଯାତନା ହେଉଛି, ନିଶ୍ଚିତ ରୂପେ ଆମମାନଙ୍କୁ ଲୋକ ଆଶା କରୁଛନ୍ତି, ଖବର ଦେଉଛନ୍ତି କି ଆମ ପାଖକୁ ଖବର ଆସୁଛି ଏବଂ ଆମେ ଯାଉଛୁ ବି। ଏବଂ ଆ ଫଳରେ କ'ଣ ହେଉଛି ନା, ଗଞ୍ଜାମ ଜିଲ୍ଲାରେ ମୁଁ ମୋର ଗତ 20-25 ବର୍ଷର ଅଭିଜ୍ଞତାରେ ଦେଖିଛି 100ରୁ ଅଧିକ ଗାଁରେ ଜାତିଗତ ନିର୍ଯାତନା ହେଇଛି, ବାସନ୍ଦ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଲଢ଼େଇ କରିକିରି ଲୋକମାନେ ଥଇଥାନ ବି ହେଇଛନ୍ତି। କିନ୍ତୁ ଏଇ ଗାଁଟା ବହୁତ ଡିଫିକଲ୍ଟ ସେମାନଙ୍କ ପାଇଁ ଥିଲା। 25 ବର୍ଷ ପରେ ସେମାନେ ପ୍ରଥମ ଥର ପାଇଁ ଯେତେବେଳେ ଦଳିତ ମହାସଭା ତରଫରୁ ଆମେ ଜିଲ୍ଲାପାଳଙ୍କୁ ଲେଖିକି ଜଣେଇଦେଲୁ ଯେ ଯଦି ଏତିକି ତାରିଖ ଭିତରେ ଆମକୁ ଥଇଥାନ କରିବା ପାଇଁ କୌଣସି ଉଦ୍ୟମ କରିବନି, କାରଣ ଆପଣ ଚିନ୍ତା କରନ୍ତୁ ଯେ ବିଧାନସଭାରେ ବାଲିଛାଇ କଥା ଉଠିଛି, ଆପଣଙ୍କର ହାଇକୋର୍ଟରେ ବାଲିଛାଇ ଉପରେ କେସ୍ ହେଇଥିଲା, ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲେ ଯେ ବାଲିଛାଇକୁ ଥଇଥାନ କର ଲୋକଙ୍କୁ, ଏବଂ ସେଥିପାଇଁ ସିକ୍ୟୁରିଟି ଦେବା ପାଇଁ ଗୋଟେ ଫାଣ୍ଡି, ଗୋଟେ ଗାଁରେ ଗୋଟେ ଫାଣ୍ଡି, ଛୋଟ ଗାଁଟାରେ ଗୋଟେ ଫାଣ୍ଡି ବି ହେଲା, ଫାଣ୍ଡି ହେଇଛି ଯେଉଁ ପାଇଁ, କିନ୍ତୁ ସେଇ ଲୋକମାନେ ଏବେ ଏପର୍ଯ୍ୟନ୍ତ ଗାଁକୁ ଯାଇପାରିଲେନି। ତେଣୁ ସେମାନେ ଯେତେବେଳେ ଧମକ ଦେଲେ ଯେ ଆମେ ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବା ପାଇଁ କହିଲେ ଯେ ଏତିକି ତାରିଖ ଭିତରେ ଆମକୁ ଯଦି ଥଇଥାନ କରିବନି ଆମେ ଧାରଣାରେ ବସିବୁ, ତାକୁ ବି ହାଲକାରେ ନେଲା ପ୍ରଶାସନ। ଏବଂ ଯେତେବେଳେ ଲୋକ ଧାରଣାରେ ଯାଇକି ବସିଲେ ଛତ୍ରପୁରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ, ସେତେବେଳେ ବାଧ୍ୟ ହୋଇକିରି ସେମାନେ ଆଲୋଚନା କଲେ ଏବଂ ଡାକିଲେ ଏବଂ 7 ଦିନ ଭିତରେ ତମକୁ ତମ ପାଇଁ ଥଇଥାନ କରିବାର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଲେ। ଏବଂ ଜାରି ଫଳରେ ନିକଟରେ ପ୍ରଶାସନ ତାପରେ ପରବର୍ତ୍ତୀ ଅବସ୍ଥାରେ ପୋଲିସ ପ୍ରଶାସନ ଯେତେବେଳେ ଗଲେ, ଗାଁ ଲୋକ ଉଚ୍ଚ ଜାତିର ଲୋକମାନେ ପୁଣି ସେମାନେ ଆଉ ଥରେ, ଗଞ୍ଜାମ ଜିଲ୍ଲାରେ ଗୋଟେ ବ୍ୟବସ୍ଥା ଅଛି, ପ୍ରତି ଗାଁର ଗୋଟେ କୋଠ ଅଛି ଏବଂ ଗାଁର ନିଷ୍ପତ୍ତିକୁ ଲଦି ଦିଅନ୍ତି ସେମାନେ। ଯଦିଓ ସେଇ ନିଷ୍ପତ୍ତିରେ ବି ଉଚ୍ଚ ଜାତି ଲୋକଙ୍କର ଡୋମିନାନ୍ସ ଥାଏ, ଯେଉଁମାନେ ଜମି ମାଲିକ ସେମାନଙ୍କର ଡୋମିନାନ୍ସ ଥାଏ, କିନ୍ତୁ କୂଳ ସଭା ଅଛି, ପୁଣି ଆଉ ଥରେ ଗାଁର ଗୋଟେ ସଭା ଅଛି। ତେଣୁ ଏଇ ଯେଉଁ ଗାଁର ସଭା ସେମାନେ ବସିକିରି କହିଲେ ଯେଉଁମାନେ ପୋଲିସ ପ୍ରଶାସନ ଆସିବ, ସେଦିନ ବାହାରକୁ ଯିବାକୁ ହେବନି, ଅଟକେଇବା ସମସ୍ତେ, ଯିଏ ନ ଯିବ 1000 ଟଙ୍କା ଫାଇନ୍ ପଡ଼ିବ। ତା ଫଳରେ ସମସ୍ତେ ଜମା ହେଲେ। ଆପଣ ଟିଭିରେ ବି ଦେଖିଥିବେ, ଖବରକାଗଜରେ ଏସବୁ ଆସିଥିଲା ଯେ ସେମାନଙ୍କୁ ଛାଡ଼ିବା ଭିତରେ ପଶିବାକୁ ବି ଦେଲେନି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଧାରଣାରେ ବସିଲୁ, ବାଧ୍ୟ ହୋଇକି ସେମାନେ ପୋଲିସ ଇଏ କରିକି ସେମାନଙ୍କୁ ପୋଲିସ ସକ୍ରିୟ ହେଲା ଏବଂ ସେମାନଙ୍କର ନେତାମାନଙ୍କୁ ସିଧାସଳଖ ପୋଲିସ କେସ୍ ଦେଲା ଆଉ ଧମକ ଦେଲା, ଯାରି ଫଳରେ ବର୍ତ୍ତମାନ ପୋଲିସ ପ୍ରଶାସନର ଉପସ୍ଥିତିରେ ଯେଉଁମାନେ ଦଳିତ ଲୋକମାନେ 25 ବର୍ଷ ହେଲା ବିସ୍ଥାପିତ ହୋଇକି ଥିଲେ, ସେମାନେ ନିଜର ଜାଗାକୁ ଯାଇକି ଚିହ୍ନଟ ହେଲା। ସେମାନଙ୍କୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ଆମେ ଦାବି କରୁଥିଲୁ, ତାକୁ ଗ୍ରହଣ କଲା ପ୍ରଶାସନ। ଏବଂ ଯେହେତୁ ଲୋକମାନେ ବାହାରେ ରହୁଛନ୍ତି, ସେମାନେ ସେଇ ଘର ନିଜେ କରିପାରିବେନି, ତେଣୁ ପ୍ରଶାସନ ତରଫରୁ ଘର ତିଆରି କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ଆଜି ସେଇ କାମ ଚାଲିଛି। ଆଜି ସକ୍ରିୟ ଅଛନ୍ତି, ବହୁତ ଦିନ ପରେ ହେଲେ ବି ଆଜି ସେଇ ଲୋକମାନେ ଗାଁକୁ ଫେରିବାର ବାଟ ଖୋଲିଛି। ତେଣୁ ଏଇଟା ଗୋଟିଏ ଗାଁର ବୋଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ 25 ବର୍ଷ ଗୋଟେ ଜେନେରେସନ୍ ପଳେଇଲାଣି। ଯେଉଁମାନେ ଭିକ୍ଟିମ୍ ଥିଲେ, ଯେଉଁମାନେ ଆଟାକର ଥିଲେ, ଉଭୟ ମରିଗଲେଣି, ବର୍ତ୍ତମାନ ତାଙ୍କ ପରବର୍ତ୍ତୀ ପିଢ଼ି ଅଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାରେ ଗୋଟିଏ ହେଉଛି ଜାତିଗତ ଘୃଣା ଭେଦଭାବ ବହୁତ ବୋଲେ ଅତ୍ୟନ୍ତ ଖରାପ ସ୍ଥିତିରେ ଅଛି। ତା ସହିତ ଗଞ୍ଜାମ ଜିଲ୍ଲାରେ ସାମାଜିକ ବାସନ୍ଦ, ଟିକିଏ କଥାରେ ସାମାଜିକ ଭାବେ ବାସନ୍ଦ କରିବା, ତାଙ୍କର ନିଆଁ ପାଣି ମନା କରିବା ବୋଲି ଯେଉଁ ଗାଁରେ କଥା ଅଛି, ଟ୍ୟୁବୱେଲ୍ ମନା କରିବେ, ତୁଠକୁ ମନା କରିବେ। ହରିଡ଼ାପଦର ବୋଲି ଗୋଟେ ଗାଁ ଆସ୍କା ବ୍ଲକର 200 ପରିବାର ଦଳିତ ଲୋକ ଅଛନ୍ତି। ସେମାନେ ଗୋଟେ ଛୋଟିଆ ଘଟଣାକୁ କେନ୍ଦ୍ର କରିକି ତାଙ୍କୁ ବାସନ୍ଦ କଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କ ପିଲାଙ୍କୁ ବି ପଶିବା ପାଇଁ ଦିଆଗଲାନି, ସ୍କୁଲରେ ପଶିବା ପାଇଁ ଦିଆଗଲାନି। ସେଇ ଗାଁ ସମସ୍ତେ ସବୁ ଦଳିତ ଲୋକ ଆସିଲେ, ଆରଡିସିଙ୍କ ପାଖରେ ଧାରଣାରେ ବସିଲେ, ଡିଆଇଜିଙ୍କୁ ମେମୋରାଣ୍ଡମ୍ ଦେଲେ, ତାପରେ ହସ୍ତକ୍ଷେପ କଲେ ପ୍ରଶାସନ ତରଫରୁ ଏବଂ ସେମାନେ ଆଜି ଫେରି ପାରିଛନ୍ତି। ପାଖାପାଖି ମୁଁ କହିବି 100ଟା ପାଖାପାଖି ଗାଁର ଏଇ ଯେଉଁ ବାସନ୍ଦ ଭିକ୍ଟିମ୍ ଅଛନ୍ତି, ସେମାନେ ଲଢ଼େଇ କରିବା ଫଳରେ ଆଇନଗତ ଭାବରେ କୌଣସି ଅନ୍ୟ କୌଣସି ବାଟ ନାହିଁ, ଆଇନଗତ ଭାବରେ ବି ଚାପ ପ୍ରୟୋଗ କରି ପ୍ରଶାସନ ଉପରେ ସେମାନେ ସେମାନଙ୍କୁ ଫେରାଇବାର ବ୍ୟବସ୍ଥା ହେଇପାରିଛି। କିନ୍ତୁ ଏଭଳି ଏକ ଯେଉଁ ଚାଲିଛି ତା ବିରୁଦ୍ଧରେ ନିଶ୍ଚିତ ରୂପେ ଆମ ସମସ୍ତଙ୍କର ଉଦ୍ୟମ ରହିବା ଦରକାର। ଏବଂ ସାମାଜିକ ବାସନ୍ଦ ଗଞ୍ଜାମ ଜିଲ୍ଲାର ଯଦି କଥା କହିବା, ତାହେଲେ ସାମାଜିକ ବାସନ୍ଦ, ଜାତିବାଦ, ଆଉ ଗୋଟେ ହେଉଛି ଗୁଣିଗାରେଡ଼ି ବି। ଗୁଣିଗାରେଡ଼ିରେ ବି ଗଞ୍ଜାମ ଜିଲ୍ଲାରେ ଯଦିଓ ସବୁ ଜିଲ୍ଲା ଯେତେ ସବୁ ଆଦିବାସୀ ବହୁଳ ଜିଲ୍ଲା, ବେକୱାର୍ଡ଼ ଜିଲ୍ଲା ଏସବୁରେ ରହିଛି, କିନ୍ତୁ କୋଷ୍ଟାଲ ଜିଲ୍ଲାମାନଙ୍କ ଭିତରେ ଆପଣ ଦେଖିବେ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ଗୁଣିଗାରେଡ଼ି ବି ବହୁତ ପରିମାଣରେ ବ୍ୟାପକ ଭାବରେ ତାର ରହିଛି। ଏବଂ ଆଜି ବି ଯେକୌଣସି ସମୟରେ ଆପଣ ବର୍ଷର ଖୋଜିବେ, କେଉଁ ନା କେଉଁ ଗାଁରେ ଗୁଣିଗାରେଡ଼ି ନେଇକରି ଚାଲିଥିବ ଏବଂ କେସ୍ ରୁଜୁ ହେଉଥିବ, ଯେଉଁମାନେ ଭିକ୍ଟିମ୍ ତାଙ୍କ ଉପରେ ଅତ୍ୟାଚାର ହେଉଥିବ। ଏବଂ ଯେତେ ଆପଣ ଦେଖିବେ ଯେ ଗୁଣିଗାରେଡ଼ି ସମସ୍ୟାକୁ ତାର ସମାଧାନ କରିବା ପାଇଁ 2013 ମସିହାରେ ଗୋଟେ ଆଇନ ହେଇଥିଲା, ଯଦିଓ ସେ ଆଇନଟା ହାଇକୋର୍ଟ ନିଜ ଆଡ଼ୁ ତାକୁ କଂଗ୍ରିଜେନ୍ସ ନେଇକରି ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଗୋପାଳ ଗୌଡ଼ା ସେତେବେଳେ ଥିଲେ, ସିଏ ଯେତେବେଳେ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ସରକାର ଗୋଟେ କମିଟି କରିଥିଲେ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଗୋଟେ 2013 ମସିହାରେ ଯେଉଁ ଆଇନ ହେଇଥିଲା ସେ ଆଇନଟା ତ ବହୁତ ତରବରିଆ ଭାବେ ହେଇଥିଲା ଏବଂ ସେ ଆଇନରେ ବହୁତ ଗୁଡ଼ାଏ ଦୁର୍ବଳତା ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଆମର ହ୍ୟୁମାନିଷ୍ଟ ରେସନାଲିଷ୍ଟ ଅର୍ଗାନାଇଜେସନ୍ ତରଫରୁ ଗୋଟେ ସେମିନାର ବ୍ରହ୍ମପୁରରେ ହେଇଥିଲା। ମୋତେ ବନ୍ଧୁମାନେ କହିଲେ ଯେ ଆ ଉପରେ ଗୋଟେ ଷ୍ଟଡି କରିବା ପାଇଁ ଆଉ ଗୋଟେ ସେମିନାରରେ ବକ୍ତବ୍ୟ ରଖିବା ପାଇଁ। ମୁଁ ଅନ୍ୟ ରାଜ୍ୟର ଯେଉଁ ଗୁଣିଗାରେଡ଼ି ନିରୋଧ ଆଇନ ସବୁ ଅଛି ତାର ଗୋଟେ କମ୍ପାରେଟିଭ୍ ଷ୍ଟଡି କରିଥିଲି ଏବଂ ଓଡ଼ିଶାର ଆଇନକୁ ମୁଁ ଗୋଟେ ବିଶ୍ଳେଷଣ କରିକି ଦେଖିଲି ଯେ ଏଠି ବହୁତ ଦୁର୍ବଳତା ରହିଛି, ଏ ଆଇନଟା କାର୍ଯ୍ୟକାରୀ ହେଉନି। ପ୍ରଥମ କଥା ହେଉଛି ଗୁଣି କହିଲେ ସାରା ଭାରତରେ ଆପଣ ଦେଖିବେ which ବୋଲି କୁହାଯାଏ, which hunting କୁହାଯାଏ। Which hunting କହିଲେ ତାର ଭିକ୍ଟିମ୍ଟା ସବୁବେଳେ ମହିଳା, ଡାହାଣୀ। କିନ୍ତୁ ଓଡ଼ିଶାରେ ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି। ଆପଣଙ୍କର ନର୍ଥ ଓଡ଼ିଶାରେ ଦେଖିବେ ପ୍ରାୟ ମହିଳା ଡାହାଣୀ, କିନ୍ତୁ ସାଉଥ ଓଡ଼ିଶାକୁ ଯିବେ ଗୁଣିଆଟା ହେଉଛି ପୁରୁଷ। କିନ୍ତୁ ଆଇନରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଭିକ୍ଟିମ୍ ବୋଲେ ତାର ଡେଫିନେସନ୍ ଲେଖା ହେଇଛି ସିଏ ଜଣେ ଫିମେଲ୍ ହେଇଥିବା ଦରକାର। ଯାହାରି ଫଳରେ ସାଉଥ ଓଡ଼ିଶାରେ ଯେତେ ଗୁଣିଗାରେଡ଼ି ଜନିତ ଅପରାଧ ହେଉଛି, ଭିକ୍ଟିମ୍ଟା ଯେହେତୁ ଫିମେଲ୍ ନୁହେଁ, ତେଣୁ ସେ ଆଇନର ପରିସରଭୁକ୍ତ ହେଇପାରୁନି। ଇଭେନ୍ ପୋଲିସ ଅଫିସରମାନେ ବି ଆମକୁ ବହୁ ସମୟରେ କହିଛନ୍ତି ଯେ ଆଇନରେ ଭୁଲ ଅଛି, ଆପଣମାନେ ଆଇନକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ବୋଲି। କିନ୍ତୁ ଖୁସିର କଥା, ଏ ଭିତରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ ମୁଁ ଗୋଟେ ପିଟିସନ୍ ଦାୟର କରିଛି ଯେଉଁଥିରେ କି ଏଇ ଆଇନକୁ ବଦଳାଇବା ପାଇଁ, ଏବଂ ହ୍ୟୁମାନ୍ ରାଇଟ୍ କମିଶନ ତାକୁ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ବି ନୋଟିସ୍ କରିଛନ୍ତି, ଚିଫ୍ ସେକ୍ରେଟାରୀଙ୍କୁ ଆଉ ପୋଲିସ ଡିଜିଙ୍କୁ। ତେଣୁ ମୁଁ ଭାବୁଛି ଆ ଉପରେ ଯଦି ଚର୍ଚ୍ଚା ହେବ ଏବଂ ଭବିଷ୍ୟତରେ ଯଦି ବିଧାନସଭାରେ ବି ଏଠି ମାନ୍ୟବର ବିଧାୟକ ଅଛନ୍ତି, ଶଶିଭୂଷଣ ବାବୁ ଅଛନ୍ତି, ସିଏ ବି ବୋଲେ ମୁଁ ବି ଆଜି ଅନୁରୋଧ କରୁଛି। ଯେ କମ୍ ସେ କମ୍ ଗୁଣିଗାରେଡ଼ି ନିରୋଧୀ ଆଇନ, ଯେଉଁ ଆଇନର ଯେଉଁ ଦୁର୍ବଳତା ଅଛି, ତାକୁ ସଂଶୋଧନ କରିବା ପାଇଁ ଗୋଟେ ଉଦ୍ୟମ ହେଉ। ଯଦିଓ ଗତ ସରକାରଙ୍କ ସମୟରେ ଗୋଟେ ପ୍ରାଥମିକ ପଦକ୍ଷେପ ହେଇଥିଲା, କିନ୍ତୁ ତାକୁ ଯଦି ଶକ୍ତ କରାଯିବନି, ତାକୁ ଯଦି ଦୃଢ଼ କରାଯିବନି, ତାହେଲେ ଭିକ୍ଟିମ୍ ନ୍ୟାୟ ପାଉନି। ଏବଂ ତା ଉପରେ ମୁଁ ଗୋଟେ ଅଧ୍ୟୟନ କରିଛି, ମୁଁ ବି ଦେବି ସମସ୍ତ ବୋଲେ ପରବର୍ତ୍ତୀ ଅବସ୍ଥାରେ। ମୁଁ ଭାବୁଛି ସେଇଟା କ'ଣ କ'ଣ ରହିବା ଦରକାର, କ'ଣ କ'ଣ ଦୁର୍ବଳତା ରହିଛି ଏ ଆଇନରେ ଏବଂ ଅନ୍ୟ ରାଜ୍ୟର ଆଇନରେ କ'ଣ ଭଲ ଗୁଣ, ଭଲ କଥା ରହିଛି, ଏସବୁକୁ ଯଦି ଷ୍ଟଡି କରିକି ଯଦି ଗୋଟେ ଆଇନକୁ ସଂଶୋଧନ କରାଯିବ, ତାହେଲେ ଓଡ଼ିଶାରେ ଯେଉଁମାନେ ଗୁଣିଗାରେଡ଼ିର ଶିକାର ହେଉଛନ୍ତି, ଭିକ୍ଟିମ୍ ମାନେ ନ୍ୟାୟ ପାଇପାରିବେ। ମୁଁ ଆଉ ଅଧିକ ସମୟ ନେଉନି। ଆମ ଫୋଇର ଆନ୍ଦୋଳନ ହେଉଛି ଗୋଟେ ସମାଜ ସଂସ୍କାର ଆନ୍ଦୋଳନ। ଏଥିରେ ଆମ ସମାଜରେ ରହିଥିବା କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଯେଉଁ ପଶ୍ଚାତପଦ ଚିନ୍ତା ଅଛି, ତାକୁ ବଦଳେଇକିରି ଗୋଟେ ପ୍ରଗତିଶୀଳ ସମାଜ କରିବାର ଆଭିମୁଖ୍ୟ ନେଇକରି 50 ବର୍ଷ ତଳେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଆମମାନେ ବିଭିନ୍ନ ବାଟରେ ସମାଜ ସଂସ୍କାର ସହିତ ଜଡ଼ିତ ଅଛେ। ତେଣୁ ଆମ ଫୋଇର ଆନ୍ଦୋଳନ ନିଶ୍ଚିତ ରୂପେ ଆମ ସମସ୍ତଙ୍କର, ଏ ଯେଉଁ ଓଡ଼ିଶାରେ ଯେତେବେଳେ ଆମେ ସମାଜ ସଂସ୍କାର କଥା କହୁଛେ, ଜାତି ବିରୁଦ୍ଧରେ କଥା କହୁଛେ, ସେଭଳି ଆନ୍ଦୋଳନ ଆହୁରି ବ୍ୟାପକ ହେବା ଦରକାର। ଏବଂ ଆମେ ଯେଉଁମାନେ କାମ କରୁଛେ, ଆମେ ଆଗାମୀ ଦିନରେ ଓଡ଼ିଶାକୁ ବୋଲେ ଏଭଳି ଅପରାଧରୁ, ଏଭଳି ପଶ୍ଚାତପଦ ଚିନ୍ତାରୁ, ଜାତିବାଦରୁ ମୁକ୍ତ କରିବା ପାଇଁ ଆମେ ସମସ୍ତଙ୍କର ଉଦ୍ୟମ ଆହୁରି ଆଗକୁ ଯିବା ଦରକାର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।